ଜୟ ଜଗନ୍ନାଥ। ଆପଣମାନଙ୍କର YouTube channel Triple E Education, Enlightenment and ଏଣ୍ଟରଟେନମେଣ୍ଟକୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଈଶ୍ୱର, ଯିଏ ସାରା ସୃଷ୍ଟିର ନିର୍ମାତା, ତାଙ୍କରି ପାଇଁ କବିତାଟିଏ। Keep watching this video till end and please like, share, subscribe this channel and comment ନିଶ୍ଚୟ ଦେବେ। ଈଶ୍ୱର। ଦିନ ରାତିର ସମୟ ଚକ୍ରରେ ପରିବର୍ତ୍ତନ, ଋତୁଙ୍କର ଧରାପୃଷ୍ଠରେ ଆଗମନ, ପ୍ରତ୍ୟେକ ମାସର ସମୟାନୁସାରେ ସମାପନ, ଦିନଚର୍ଯ୍ୟାର ସମୟ ନିରୂପଣ, ଗୋଟିଏ ଛୋଟ ଫୁଲ ପ୍ରସ୍ଫୁଟିତ, ଛୋଟ ଶିଶୁ ଯେ କି ଆସନ୍ତାକାଲିର ଦିଗ୍ଦର୍ଶକ, ପୃଥିବୀରେ ତାର କୁନି ପାଦର ଆଗମନ, ମନୁଷ୍ୟ ଜୀବନର ସମସ୍ତ ଆଶ୍ଚର୍ଯ୍ୟମୟ ଏବଂ ରହସ୍ୟପୂର୍ଣ୍ଣ ଘଟଣା କେବଳ ସେହି ବିଶ୍ୱନିୟନ୍ତା ଈଶ୍ୱରଙ୍କ ନିର୍ଦ୍ଦେଶରେ ହୁଏ। ସର୍ବବ୍ୟାପୀ, ସର୍ବଶକ୍ତିମାନ, ସର୍ବଜ୍ଞ, ସର୍ବଦର୍ଶିତା, ଶକ୍ତିଶାଳୀ ଈଶ୍ୱରଙ୍କର ରଚନାକୁ ବର୍ଣ୍ଣନା କରି ଗୋଟିଏ ଛୋଟ କବିତା। ଧନ୍ୟ ହେ ଈଶ୍ୱର, ତୁମ ବୁଦ୍ଧି କୌଶଳ, କିପରି ରଚିଲ ମେଘ, ବାୟୁ, ଜଳସ୍ଥଳ, କିପରି ଗଢ଼ିଲ ପ୍ରଭୁ ବରଷାର ଧାରା, ଆକାଶରେ ଖଞ୍ଜି ଦେଲ କୋଟି କୋଟି ତାରା। ଧନ୍ୟ ହେ ଈଶ୍ୱର, ତୁମ ବୁଦ୍ଧି କୌଶଳ, କିପରି ଗଢ଼ିଲ ମେଘ, ବାୟୁ, ଜଳସ୍ଥଳ। ଧନ୍ୟ ହେ ଈଶ୍ୱର। ତୁମରି ଆଲୋକେ ଆଜି ଆଲୋକିତ ଧରା, ନୀଳ ମେଘ ବୁକେ ତୁମେ ଦୀପ୍ତିମାନ ତାରା, ତୁମ ପୁଣ୍ୟ ବୁକେ ବହେ ଗଙ୍ଗା ଯମୁନାର ନଈ, ନୀଳ ପାରାବାର ଗାଏ ଯା ଚରଣ ଛୁଇଁ, ମରୁ ପ୍ରାନ୍ତରେ ଛୁଟାଇ ଅମୃତର ଧାରା, ନବ ପୁଲକରେ ହସେ ଏ ଜଗତ ସାରା। ଧନ୍ୟ ହେ ଈଶ୍ୱର, ତୁମ ବୁଦ୍ଧି କୌଶଳ।